ପଶିଗଲେ ଭିତରେ ସାଇଡ଼ ଠିଆ ହେଉନି ଆପଣ ସବୁ ଛାଡ଼ୁନାହାନ୍ତି ଆଜ୍ଞା ଅଳିଆ ହେଲେ ମୁଁ ଡେଇଁ ପଳେଇଦେଲ ସାର୍ ଭାବୁଛନ୍ତି ଆମେ ଶୃଙ୍ଖଳ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିଲେ ଠିକ୍ ବଡ଼ଚୁଟା ମଠ ସମ୍ମୁଖ ଭାଗରେ ପହଞ୍ଚି ସାରିଲେଣି ଏବଂ ସାଥିରେ ଅଧିକାରୀମାନେ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପହଞ୍ଚିବା ପରେ ପ୍ରଥମେ ସ୍ୱାଗତ କଲେ ଏବଂ ଭାଇ ପୋଲିସ ଭାଇ ସାଇଡ଼୍ ହୁଅ ଉଦ୍ୟମ ଆରମ୍ଭ କରିଦେଲେଣି ଯେହେତୁ ମହାପ୍ରଭୁଙ୍କର ଅତି ନିକଟରୁ ଭିତରକାଠ ନିକଟରୁ ଦର୍ଶନ ବ୍ୟବସ୍ଥା ରହିଛି ପୁରୀର ଜିଲ୍ଲାପାଳ ଅଛନ୍ତି ବିକେ ପାଣ୍ଡିଆନ ଅଛନ୍ତି ଏବଂ ଆଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଉଚ୍ଚ ଅଧିକାରୀମାନେ ଅଛନ୍ତି ଆପଣ ଦେଖନ୍ତୁ ନମସ୍କାର କରି ସମସ୍ତଙ୍କ ଉଦ୍ଦେଶ୍ୟରେ ନମସ୍କାର କରୁଛନ୍ତି ଏବଂ ରାଜ୍ୟର ମଙ୍ଗଳ କାମନା କରୁଛନ୍ତି ଟେକି ଧରି ନେଇ ପଳେଇବେ ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତ ପ୍ରଶାସନ ଭିତରେ ଯେଉଁ ଉତ୍ସାହ ତାହା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସମସ୍ତ ପଟେଲ ଏସ୍ପି ମଧ୍ୟ ଅଛନ୍ତି କହିପାରିବା ଫସଲ ସେମାନଙ୍କର ମଧ୍ୟ ଗୋଟେ ଦାୟୀ କରାଯାଉଛି ତାପରେ ବିକାଶ କାର୍ଯ୍ୟ ଯେଉଁ ହେଉଛନ୍ତି ବିକାଶ କାର୍ଯ୍ୟ ଯେଉଁ କରାଯାଉଛି ତାକୁ ମଧ୍ୟ ଅଭିଯାନ କରିପାରିବ କାହିଁକି ସେ ତାଙ୍କ ଗାଡ଼ିଟି ଆସି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଥିଲେ ସେଇଠୁ ସେ ଚାଲି ଚାଲି ଆସିଥିଲେ ଏବଂ ହ୍ୟାଲୋ ଫୋନ୍ଟା କାଟେ ଫୋନ୍ଟା କାଟେ ଲାଇଭ୍ରେ ଅଛି ଫୋନ୍ କାଟେ ତମେ
ଆପଣ ସାର୍ ତାଙ୍କୁ ଭର୍ତ୍ତି କରିବେ ଏତେ ଲୋକ ବସିବେ ସାର୍ କ୍ୟାମେରା କ୍ୟାମେରା ଯିବନି।